अरे तुम सुंदर देखा
स्टूडेंट आओ दीदी के मानिया पड़ो
ଓହୋ ହଁ ହଁ ହଉ ହଉ ଆପଣ ରାଗନ୍ତୁନି ମୁଁ ବୁଝିବି। ହଁ ହଉ ଠିକ୍ ଅଛି ହଉ ଠିକ୍ ଅଛି ହଉ ମୁଁ ରଖୁଛି ମୁଁ ବ୍ୟସ୍ତ ଅଛି ଟିକେ ମୁଁ ପରେ କଥା ହେବି। ଆଜି ଦାସ ବାବୁ କଣ ହେରି କହିଛ କୋଉ ଦାସ ବାବୁ ହଁ କୁନିଆ କହ କିରେ ଓହୋ ମୁଁ କଣ ତ ଦରମା ଦଉନି ନା କଣ ଟିକେ ଆଜି ମା ତତେ କହିଥିଲେ ଯେ ଓହୋ ରାଗିନା ରେ ବାପା ଶୁଣେ ତୁ ବ୍ୟସ୍ତ ହ ନା ପରେ କଥା ହବା ତୁ ଆସେ ହେଲା ଛାଡ଼ ସେ କଥା ଛାଡ଼ ହଁ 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 ତୁ ସେଟା ରଖିଲି ମୋର ଗୋଟେ ଫୋନ୍ ଆସିଲାଣି ରଖେ ହଁ ସୂର୍ଯ୍ୟ ଭାଇ କୁହନ୍ତୁ କଣ ଏମିତି କହୁଛି ହଁ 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 ଆଜି ମୋ ସ୍ତ୍ରୀ ଦୋକାନ ସମ୍ଭାଳିବାକୁ ଯାଇଥିଲା ହଁ ହଉ ହଁ ସେ ଯଦି କିଛି ଭୁଲ କରିଦେଇଛି ତାହେଲେ ତା ତରଫରୁ କ୍ଷମା ମାଗୁଛି ହଉ ହଁ ଠିକ୍ ଅଛି ମୁଁ ଟିକେ ବ୍ୟସ୍ତ ଅଛି କାଲି କଥା ହେବା ରଖୁଛି ହଁ ହଉ ଏମିତି କଣ ଅନଉଛ ମତେ ମୋର କିଛି ଭୁଲ ନାହିଁ ହେଲା ତେବେ ଶୁଣ ମୁଁ ଦୋକାନକୁ ଖାଲି ବେପାର କରିବାକୁ ହିଁ ଯାଇଥିଲି ହେଲେ ତମର ସେ ବଦମାସ କଷ୍ଟମର ସବୁ କୁହନି ଆରେ ଜିନିଷ ଯଦି ନ ପାଚି ପଇସା ଦବ ଜିନିଷ ନେଇକି ଯିବ ଏଥିରେ କଣ ଅଛି କିନ୍ତୁ ନାଇଁ ଦୋକାନରେ ଗୋଟେ ସ୍ତ୍ରୀ ଲୋକଟେ ବସିଛି ଚାଲ ତା ସହିତ ଟିକେ ହସ ଗମାତ ହେଇଯିବା ଛି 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 ସେମାନଙ୍କର ମା ଭଉଣୀ ନଥିଲା ବେଳେ କଣ କରୁଛନ୍ତି ଏମିତି ତା ବୋଲି ତମେ ସମସ୍ତଙ୍କୁ ଗାଳି କରିବ ନା ଆରେ ଦେଖିଲ ତମେ ତମେ କହୁଥିଲ ଯେ ମୁଁ ଖାଲି ଚେୟାର ଉପରେ ବସି ଟଙ୍କା ଗଣୁଥିଲି ବୁଝିଲ ତ ବୁଝିଲ ତମେ ମୁଁ ଦିନ ଯାକ କେମିତି କଷ୍ଟମର ମାନଙ୍କ ଧରି ବେପାର କରୁଛି ତମେ ବି କହୁଥିଲ ମୁଁ ଘରେ ଖାଲି ଶୋଇ ରହୁଛି ଆଉ ରୋଷେଇ କରିଦଉଛି ଦିଟା କିନ୍ତୁ ତମେ ବି ଏବେ ବୁଝିପାରୁଥିବ ମୋର ଘରେ ଖାଲି ଶୋଇବା ଆଉ ରୋଷେଇ କରିବା ଛଡା ଅନ୍ୟାନ୍ୟ ବହୁତ କିଛି କାମ ଅଛି ମୁଁ ସବୁତକ ଏକା କରୁଛି ହଉ ଛାଡ଼ ଦିନକ ଭିତରେ ମତେ ବି ଜଣା ପଡିଗଲା ଯେ ତମ କାମ ସତରେ କେତେ କଷ୍ଟ ତା ମାନେ ତମେ ଦିନ ଯାକ ପରିଶ୍ରମ କରୁଛ ମୁଁ କେତେବେଳେ ଦୋକାନ ଫେରିକି ଜଗି ବସିଥାଉଛି ଆଉ ମୁଁ କିଛି ନ ବୁଝି ତମେ ଆସୁ ଆସୁ ମୁଁ ତମ ସହିତ ପଛକା ପାଣିରେ ବୁଡ଼ା ନା ଜଳରେ ବୁଡ଼ା ପାଣି ହେଲେ ସେ ପଶିଯିବ ଜଳ ହେଲେ କିଛି ପଶିବ ନାଇଁ ସେମିତି କଣ ପାଇଁ କହୁଛ ତମର କାମ ମଧ୍ୟ ବହୁତ କଷ୍ଟ ତମେ ସେ କଷ୍ଟମର ମାନଙ୍କୁ କେମିତି ସମ୍ଭାଳୁଛ କେଜାଣି ମୋ ମୁଣ୍ଡ ସତରେ ଖରାପ ହେଇଗଲା ମୁଁ ଦିନ ଯାକ ଏତେ ପରିଶ୍ରମ କଲା ମୁଁ ଯେ ଇଚ୍ଛାରେ ମୋ କଥା ବୁଝୁନି ହବ ଯଦି ସରି ଆରେ ନାଇଁ ସେମିତି କଣ ପାଇଁ କହୁଛ ତମେ ଯୋଉ ଭଳିଆ ଦୋକାନରୁ ଘରକୁ ଫେରୁଛ ସେଇଭଳିଆ ପାଠ କଥାବାର୍ତ୍ତା ବାହାରି ପଡୁଛି ମୁଁ ସ୍ତ୍ରୀ ହେଇ ସେ କଥା ତ ବୁଝିବା ଥିଲା ନା କିନ୍ତୁ ମୁଁ ସେ କଥା ନ ବୁଝି ନ ସୁଝି ତମକୁ ଓଲଟା ସୋଲଟା ସବୁ କହିଦେଉଛି ସେଥିପାଇଁ ହବ ଯଦି ତମେ ମତେ କ୍ଷମା କର ଗୋଟେ କଥା କହିବି
तो चुप ना रखना स्टूडेंट माने लंबू को मांगी ମାନେ ତ ପ୍ରଶ୍ନ ପାଇବୁଲୁ ହେଲା ଯେ ଏବେ ଆମେ ଆମେ ଦର୍ଶକମାନଙ୍କୁ ଗୋଟେ ଗୀତ ଗାଇ ଧନ୍ୟବାଦ ଜଣାଇବା ଅଧଘଣ୍ଟା ଟାଇମ୍ ଲାଗିଥିଲା ଛାଡ଼ ଛାଡ଼ ପିଇ ପା ଏତିକି କରିବା